सृष्टि हब से आश्रय तो अन्य कौठी ने पड़ब ना तुम्हें भल अच्छा तो तुम्हें सुखरे अच्छा तो माँ मो सुखरे अच्छी आउ प्रसन्न मोर इठारे कौनसी प्रकार अभाव ना आपण जामाता मोर बहुत ध्यान रखुचंदी मते तो एठी केवल अभाव ही देखा जाउची आसी मते टिके भी प्रसन्न लगू ना माँ एमिती काहेकि एमिती कौन देखिले आपण इठारे चलंतु चलंतु माँ यहाँ कौन रहिबा योग्य स्थान चतुर दिगरे खाली हिम आउ हिम टिके पवन भी नहीं एठारे गोटे साधारण आश्रम भी नहीं किपरि रहुच पुत्री तुम एठारे ये किभली दुख बरण करिच तुमे चलंतु माँ टिके रहि जाओ पुत्री एबे हिम उपरे आउ चली पारिबिनि मु जामाता आपण कष्ट बुझिपारे आपण मार्ग में पुष्प बिछेदे तुम्हें कौन भावु एसब चमत्कार प्रभावित तो ही कदापि नुहे मो मार्ग में पुष्प बिछा हेब आ कन्यार जीवन में कंटा बिछे दिजा यह मु कदापि स्वीकार करें किंतु तुम्हें चिंता करनी ए आसी जा तुम्हें देख तुम जीवन रु सब कंटा दूर करिबा परे ही जीवी मु बुझिलो पुत्र अलग बस नाई राजकुमार मुझे बसवि कहीं जयंत एठी बसिले कौन असुविधा अच्छी असुविधा अच्छी मुली देवराज इंद्र पुत्र आए जड़े निर्धन ऋषि पुत्र जा जाई आमठारो दूर रे बस ये कौन करुच जयंत बसी जाओ आचार्य ए ऋषि पुत्र मो समीप रे बसिबार दुस्साहस करुची ये गुरुकुल जयंत एठारे समस्ते समान क्षमा करिबे गुरुदेव मु समानता पई अन्य कहार पादर धूली को चंदन बोली भाभी निज मथारे तिलक करि परिबिनी मोर आउ या भितरे अंतर को केही भी दूर करि परिबिनी आचार्य जयंत बसिरु तुमे एठारे देवराज इंद्रंक पुत्र नहि केवल जने छात्र आउ कोनोसी भी छात्रर ए अधिकार नहि जे से निजर सहपाठी को अपमानित करिबो बा निज गुरु सहित अभद्र व्यवहार कर तुमर अशिष्टता आउ अनुशासनहीनतार ए दंड हो तुमे मातंग सहित निज कक्षर समस्त सहपाठी जलर व्यवस्था कर हाँ जयंत
ସମାନତାର ପ୍ରକୃତ ଅର୍ଥ ଜାଣିବା ପାଇଁ ତୁମେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ତନ୍ମୟତାର ସହିତ କରିବ, ଏହା ହିଁ ଆଶା କରୁଛି ମୁଁ। ଆରେ ଏଠି ଠିଆ ହେଲେ କାହିଁକି ଗୁରୁଦେବ, ଚାଲନ୍ତୁ ନା। ରହିଯା ମୂର୍ଖ, ରହିଯା, ଅପୂର୍ବ ସୁଯୋଗ ସମ୍ମୁଖରେ ଅଛି, ଲାଭ ଉଠେଇବା। ଏବେ ଦେବରାଜ ଇନ୍ଦ୍ରଙ୍କର ପତ୍ନୀ ଇନ୍ଦ୍ରାଣୀଙ୍କୁ ସୂଚନା ପଠାଇବାର ସମୟ ଆସିଯାଇଛି। ଆଚାର୍ଯ୍ୟ ବିଦ୍ୟାଧର, କିଛି ସମୟ ପରେ ଆପଣ ଜୟନ୍ତକୁ ଡାକି ଆଣିବେ, ସେ ଏପରି କାର୍ଯ୍ୟ କରିବାର ଅଭ୍ୟସ୍ତ ନୁହେଁ ନା। ଆଜ୍ଞା, ଅବଶ୍ୟ। ପ୍ରିୟ କପୁତ, ଯାଇ ଦେବୀ ଇନ୍ଦ୍ରାଣୀଙ୍କୁ ଦଣ୍ଡପାଣିଙ୍କର ସନ୍ଦେଶ ଦେବ ଯେ ତାଙ୍କ ପୁତ୍ର ସଙ୍କଟରେ ଅଛନ୍ତି, ଶୀଘ୍ର ଗୁରୁକୁଳ ଆସିବେ। ବାସ୍ ଆଉ କିଛି କୁହନି ମା, ମୁଁ ତୁମର, ତୁମଠାରୁ ବୟସରେ ଆଉ ଅନୁଭୂତିରେ ଶ୍ରେଷ୍ଠ ମୁଁ, ଆଉ ଏଠିକି ଆସି ତ ମୁଁ ଭଲ ଭାବେ ଜାଣିସାରିଲିଣି ଅଳ୍ପ ସମୟ ମଧ୍ୟରେ ଯେ ତୁମକୁ ଏଠାରେ କିଭଳି ଦିନ ବିତେଇବାକୁ ପଡୁଛି। ସେମିତି କିଛି ବି ନାହିଁ ମା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ମୁଁ ଏଠାରେ ମୋ ଜୀବନ ପାଇଁ ସନ୍ତୁଷ୍ଟ ଅଛି ଆଉ ପ୍ରସନ୍ନ ମଧ୍ୟ। ମୋତେ ଭୁଲାଓ ନାହିଁ, ଗୃହସ୍ଥାଶ୍ରମର ଜୀବନ ଏପରି ହୋଇନଥାଏ ପାର୍ବତୀ, ଗୃହସ୍ଥାଶ୍ରମର କିଛି ନିୟମ ରହିଥାଏ, ଏକ ଧର୍ମ ରହିଥାଏ, ଆଉ ସେହି ନିୟମକୁ ପାଳନ କରିବା ପ୍ରତ୍ୟେକ ପତିଙ୍କର କର୍ତ୍ତବ୍ୟ ହୋଇଥାଏ, ବୁଝିପାରିଲ। ହଁ ମା, ବୁଝିଗଲି, ମୁଁ ବୁଝେଇବି ତାଙ୍କୁ। ଏବେ ତ ଆପଣ ଶାନ୍ତ ହୋଇଯାଆନ୍ତୁ। ପାର୍ବତୀ, ମୁଁ କିପରି ଶାନ୍ତ ହୋଇଯିବି, ମା ମୁଁ ତୁମର, ନିଜର କ୍ଷୀର ପାନ କରି ପାଳିଛି ତୁମକୁ। ତୁମେ ଜାଣିଛ ଯେତେବେଳେ ସନ୍ତାନ ଦୁଃଖରେ ଥାଏ ନା, ତେବେ ତାର ଦୁଇଗୁଣ ଦୁଃଖ ମା'କୁ ହୋଇଥାଏ। ତୁମେ ଯେତେବେଳେ ମା'ର ସ୍ଥାନ ପ୍ରାପ୍ତ କରିବ ନା, ସେତେବେଳେ ବୁଝିପାରିବ ମା'ର ବେଦନାକୁ। ମୋ କଥା ଶୁଣନ୍ତୁ ମା। ଏବେ କ'ଣ ଶୁଣେଇବ ତୁମେ, ଯାହା ଶୁଣିବାର ଥିଲା ଶୁଣିନେଲି, ଯାହା ବୁଝିବାର ଥିଲା ବୁଝିବି କଲି। ନାଇଁ ମା, ଆପଣ ବୁଝିପାରିଲେନି, ଯଦି ଆପଣ ବୁଝିଥାନ୍ତେ ଆପଣ ଏମିତି କହିନଥାନ୍ତେ। କୈଳାସ ପରି ସ୍ଥାନ ଏହି ସଂସାରରେ ଆପଣ ଖୋଜିଲେ ବି ପାଇବେନି। କୈଳାସ ଆପଣଙ୍କ ସଂସାରଠାରୁ ଭିନ୍ନ ମା, ଆପଣ ଏହାକୁ ନିଜ ସଂସାରର ଦୃଷ୍ଟିରେ ଦେଖନ୍ତୁନି। କୈଳାସରେ ଆନନ୍ଦ ହିଁ ଆନନ୍ଦ ଅଛି, ସୁଖ ହିଁ ସୁଖ ଅଛି, ଏଠାରେ ନା କୌଣସି ଭେଦ ଅଛି ନା ବିଭେଦ, ଏଠାରେ ନା କେହି ବଡ଼ ନା କେହି ଛୋଟ, ନା କେହି ଦାସ ଅଛି ନା କେହି ସ୍ୱାମୀ, ଏଠାରେ ସମସ୍ତେ ସମାନ ମା, ସମସ୍ତେ ସ୍ୱତନ୍ତ୍ର। ଏଇ ସଂସାର ଆପଣଙ୍କ ସଂସାରଠାରୁ ଭିନ୍ନ, ପବିତ୍ର ମା। ପାର୍ବତୀ, ତୁମେ ବୁଝିପାରୁନ ଜୀବନର ଅର୍ଥକୁ, ପରିବାରର ମହତ୍ତ୍ୱକୁ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୁମେ ତ ସେଇ ଘର ଗୃହସ୍ଥ ବୃକ୍ଷର ଏକ ଡାଳ ଯାହା ଏଠାରେ ଆସି ରୋପିତ ହୋଇଛି। କ'ଣ ତୁମକୁ ଆଭାସ ହେଉନାହିଁ ପାର୍ବତୀ ଆସୁଥିବା ସଙ୍କଟର? କିପରି ସଙ୍କଟ ମା? କ'ଣ ତୁମକୁ ଏହି କଥା ବୋଧ ହେଉ ନାହିଁ ପାର୍ବତୀ, ଯେ ଯେତେବେଳେ ତୁମର ନିଜର ସନ୍ତାନ ହେବ ସେତେବେଳେ ତୁମେ କ'ଣ କରିବ? ଗୋଟେ ପକ୍ଷୀ ବି ନିଜ ସନ୍ତାନକୁ ସୁରକ୍ଷିତ ଜୀବନ ଦେଇଥାଏ, ତା ଆଗମନ ପୂର୍ବରୁ ତାର ସୁରକ୍ଷା ପାଇଁ ପକ୍ଷୀ ଏକ ବସା କରି ସୁରକ୍ଷିତ ଆଶ୍ରୟ ନିର୍ମାଣ କରିଥାଏ। ତୁମେ କ'ଣ କରିବ ଯେବେ ତୁମର ନିଜର ସନ୍ତାନ ହେବ? ଏହି ସତ୍ୟକୁ ତୁମେ କାହିଁକି ବୁଝିପାରୁନ ପାର୍ବତୀ?
आकाश तले न